ଗୋଟେ ନାରୀ ଜୀବନରେ ୟାଠୁ ବା ଆଉ କଣ ଦରକାର? ସ୍ୱାମୀର ଭଲ ପାଇବା ଆଉ ଛୁଆ ପ୍ରତି ଅତୁଟ ସ୍ନେହ, ବୋଧେ ଏହା ହିଁ ଗୋଟେ ନାରୀର ଅମୂଲ୍ୟ ସମ୍ପତ୍ତି। ମୋ ରୀତିକୁ ନ ପୁରି 10 ଚାଲିବ। ଏବେ ଭାବୁଛି ତାକୁ କିଛି କିଛି ଶିଖେଇବା ପାଇଁ, ତାଳି ମାରିବା କେମିତି କଣ ଶିଖେଇବା। କାହିଁକି ନା ମୋ ବାବାଙ୍କର ଗୋଟେ କଥା ସବୁବେଳେ ମନେ ପଡେ। ସେ ସବୁବେଳେ କୁହନ୍ତି, ଛୋଟ ପିଲା ହଉଛନ୍ତି କଞ୍ଚା ମାଟି, ତମେ ତାକୁ ଯେଉଁ ରୂପ ଦବ ସେ ସେଇଭଳି ହେବେ। ମାନେ ଆମେ ପିଲା ବେଳେ ତାଙ୍କୁ ଯାହା ଶିଖେଇବା ସେ ବଡ ହେଲେ ତାଙ୍କର ସେଇଟା ପ୍ରତିଫଳ। ସେଥିପାଇଁ ମୁଁ ତାକୁ ଟ୍ରାଏ କରେ ଏବେଠୁ କିଛି କିଛି ଶିଖେଇବା ପାଇଁ। ସେ ହେଲ୍ଦି ବି ରହିବା ଦରକାର, ସେଥିପାଇଁ ତାକୁ ସବୁବେଳେ ସିଝା ଖାଦ୍ୟ ଦିଏ। ସିଝା ଖାଦ୍ୟରେ ମାନେ ଡାଲି, ଅମୃତଭଣ୍ଡା, ଆଳୁ, ଗାଜର ଏକୁ ସବୁ ସିଝେଇକି ତାକୁ ଖାଇବାକୁ ଖାଇସାରିଲା ପରେ ତା ସହିତ ଟିକେ ଟାଇମ ସ୍ପେଣ୍ଡ କରେ। କେତେ ଖୁସି ହୁଏ ଯେତେବେଳେ ଗୋଟେ ଛୁଆଟେ ତା ମା ସହିତ ଏଙ୍ଗେଜ ଥାଏ। ତାଠୁ ବୋଧେ ଆଉ କିଛି ଖୁସିର କଥା ନୁହଁ। ସେ ବହୁତ ଖୁସି ହେଇଯାଏ ସେଟା ସମୟରେ। ରୋଷେଇ କଲା ବେଳେ ବି ସେ ମତେ ରଖେଇ ଦିଏନି। ମୋ ଗୋଡ ତଳେ ଆସିକି କାନ୍ଦି ପକାଏ। ବାଥରୁମ କୁ ଯାଏ କି ତାକୁ ଟିକେ ଛାଡିକି ଯଦି କୁଆଡେ ଯାଏ ନା, ସେ ସାଙ୍ଗେ ସାଙ୍ଗେ ଦୌଡିକି ପଳେଇ ଆସେ କି ମୋ ମାମା କୁଆଡେ ମତେ ଛାଡିକି ପଳେଇଲା। କାନ୍ଦି ପକାଏ, କାନ୍ଦି କାନ୍ଦି ପଛରେ ଗୋଡେଇକି ଆସେ ଭାରି। ରୀତି ଖାଇସାରିଲା ପରେ ହଜମ ହେବା ପାଇଁ ଗୋଟେ ଡାଇଜେସନ ମେଡିସିନ ଖାଏ। ଆଉ ମେଡିସିନ ଖାଇସାରିଲା ପରେ ଭାବିଲି କି ତାକୁ ଟିକେ ତା ସହିତ ଟିକେ ଟାଇମ ସ୍ପେଣ୍ଡ କରି ତାକୁ ଟିକେ ନ୍ୟୁ ରୂପ ଦେବି। ତ ସେଥିପାଇଁ ମୁଁ ତାକୁ ଆଜି ରାଧାର ରୂପ ଦେଇଥିଲି। ଆପଣ ମାନେ ଦେଖିକି କହିବେ ତା ରୂପ ଆଜି କେମିତି ଲାଗୁଛି। ମୋ ପାଖରେ ତ ସେମିତି କିଛି ସ୍ପେଶାଲ କଷ୍ଟ୍ୟୁମ ନଥିଲା, ତଥାପି ଯାହା ଥିଲା ସେଥିରେ ବନେଇ ଦେଇଛି।